ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି ଗଢ଼ିବାରେ ନିୟୋଜିତ ଅଛନ୍ତି ପ୍ରସିଦ୍ଧ ନୀଳଗିରିର ବଉଳଗଡ଼ିଆର କାରିଗର। ତେବେ ଆମେ ଆଲୋଚନା କରିବା ଯେଉଁ ମୂର୍ତ୍ତି କାରିଗର ମାନେ ସେଠି ନିୟୋଜିତ ଅଛନ୍ତି, ମୂର୍ତ୍ତି ଗଢ଼ିବାରେ ନିୟୋଜିତ ଅଛନ୍ତି ଏବଂ ତାଙ୍କ ପରିବାର ଅଛନ୍ତି ଏବଂ ସବୁ ଗୁରୁଦାୟିତ୍ୱ ଯିଏ ନେଇଛନ୍ତି ସେ ମୂର୍ତ୍ତିଙ୍କ ଗଢ଼ିବାରେ ଯେଉଁ କାରିଗର ମାନଙ୍କ ଗୁରୁଦାୟିତ୍ୱ ଯିଏ ନେଇଛନ୍ତି କ'ଣ କହିବେ, ଯେଉଁ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ 22 ତାରିଖ ଦିନ ତାଙ୍କ ମନ୍ଦିର ପ୍ରତିଷ୍ଠା ହେବ, ଆପଣମାନଙ୍କ ଗୋଟେ ଗୁରୁଦାୟିତ୍ୱ ଥିଲା ଯେ ସେଠି ତାଙ୍କ ମୂର୍ତ୍ତି ଗଢ଼ିବାରେ ଯେଉଁ କେମିତି କ'ଣ ସବୁ ଆଦେଶ ପାଇଥିଲେ, କେମିତି ଯାଇଥିଲେ, କେମିତି କ'ଣ ଘଟଣା ସବୁ? ଆଦେଶ ତ ପ୍ରଭୁଙ୍କର ଇଚ୍ଛା, ଯାଉ ଆମେ ଭାଗ୍ୟବାନ, ଆମକୁ ନିଜକୁ ନିଜେ ଅନୁଭବ କରୁଛୁ ଯେ ସେ ଜାଗାରେ ଆମକୁ ଗୋଟିଏ ଗୁଣ୍ଡିଚି ମୂଷା ଭଳିଆ ଯାଇ ସେଠି କାମ କରିବା ଆମର ଗୌରବର କଥା, ଆଉ ବଉଳଗଡ଼ିଆରେ କାରିଗର ଯାଇ ରାମ ମନ୍ଦିରରେ କାମ କରିବା ସୌଭାଗ୍ୟର କଥା, ଆଉ ଖୁସିରେ ବି କଥା, ଗୌରବର କଥା। ଆଉ 22 ତାରିଖ ଦିନ ଆମ ପ୍ରତିଷ୍ଠା ଅଛି, ଆପଣ ଯିବେ ନିହାତି, ସେମିତି କ'ଣ କେମିତି ପ୍ରସ୍ତୁତି ରହିଛି? ପ୍ରତିଷ୍ଠା ସମୟରେ ସେ ଉତ୍ସବ ତ ଆମେ ଅନୁଭୂତି ନେବା ପାଇଁ ଚାହୁଁଛୁ ଯେ ଆମକୁ ସେଠି ଟିକେ ମାନେ ରହିବା ପାଇଁ ସହଯୋଗ, ସେଠିକାର ଯେଉଁ ଆମର ବ୍ୟବସ୍ଥା ସେଠି ହେବ ଆମେ ଦେଖିବୁ, ଆଉ କରିବା ପାଇଁ ଯଦି ଆମର କିଛି ଦରକାର ପଡ଼େ ଆମେ ସେଠି କରିବୁ, ଆଉ ସେ ଯେଉଁ ଏନ୍ଜୟ କରିବୁ ସେ ଯେଉଁ ରାମଲାଲ ଯେଉଁ ମନ୍ଦିରରେ ଯେଉଁ ଗୃହ ପ୍ରବେଶ ହେବ ସେ ଦର୍ଶନ, ସେଠିକାର ଲୋକଙ୍କର ତ ଭିଡ଼ ବହୁତ ରହିବ, ହୁଏତ ଆମେ କେଉଁ ପ୍ରକାରେ ରହିବୁ ସେଠି ଆମେ ଜାଣିନୁ, ଏ ଯାଏଁ କେଉଁ ପ୍ରକାରେ ସେଠିକାରେ ବ୍ୟବସ୍ଥା ହେବ ସେଇଟା ପ୍ରଶାସନ ହିଁ ଏଠି କରିବ। କେତେ ମୂର୍ତ୍ତି କାରିଗର ଆମ ଅଞ୍ଚଳରୁ ଯାଇଛନ୍ତି ଏବଂ ସେଠି ନିୟୋଜିତ ଅଛନ୍ତି ଏବଂ କ'ଣ କ'ଣ ସବୁ ସେଠି ମୂର୍ତ୍ତି ବର୍ତ୍ତମାନ ତିଆରି କରୁଛନ୍ତି? ବର୍ତ୍ତମାନ ଆମେ ସବୁ ପାର୍ଶ୍ୱ ମୂର୍ତ୍ତି ତିଆରି କରୁଛୁ, ଆଉ ମନ୍ଦିରରେ କାରିଗର ଯେଉଁ ଯେତେ ଅଛନ୍ତି ଲଗଭଗ 150 ପାଖାପାଖି, ଆମର ବଉଳଗଡ଼ିଆ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କଟକ, ଭୁବନେଶ୍ୱର, ପୁରୀ, ଚାରିଆଡ଼ୁ ଅଛନ୍ତି ଲୋକମାନେ। ତ ଆପଣମାନଙ୍କୁ ମଧ୍ୟ ଯେ ଯିବା ପାଇଁ ଗତ ଥିଲା ଡାକରା ଥିଲା, କେମିତି କ'ଣ ଯାଇଥାନ୍ତେ ସେଠି, କେମିତି କ'ଣ ମନୋବର୍ତ୍ତମାନ କେମିତି ବଢ଼ିଛି? ମୁଁ ରାମ ମନ୍ଦିରରେ 2 ମାସ କାମ କରୁଛି, ସେଠି ଆମର ପ୍ରଥମ ଯେଉଁ ଏଣ୍ଟ୍ରି ରଙ୍ଗମଣ୍ଡପ ସେଠି ସାଇଡ଼୍ରେ ପିଲର ସବୁ, ପିଲରରେ ମୁଁ କାମ କରୁଥିଲି, ଆମେ ମୂର୍ତ୍ତି ସବୁ ହେଉଥିଲା, ତାପରେ ରଙ୍ଗମଣ୍ଡପ ବି କାମ ହେଉଛି, ତାପରେ ଗୃହ ମଣ୍ଡପ ଯେଟା ଭଗବାନ ବସୁଛନ୍ତି, ମୁଁ କାମ କାମ କରୁଛି, ଭଲ କାମ ଚାଲିଥିଲା, 150 ପାଖାପାଖି କାରିଗର ଆମେ କାମ କରୁଥିଲୁ, ଓଡ଼ିଆ କାରିଗର। ନୀଳଗିରି ପାଇଁ ଆପଣ ଗର୍ବ ଗୌରବ ଗୌରବ ଯେଉଁ କଥା ଯେ ବିଭିନ୍ନ ଅଞ୍ଚଳ ଆପଣ ଯାଇକି ଦେଶର ବିଭିନ୍ନ ଅଞ୍ଚଳ ଯାଇ କାମ କରୁଛନ୍ତି କିନ୍ତୁ ପ୍ରଭୁଙ୍କ ମୂର୍ତ୍ତି ଗଢ଼ିବାରେ କେତେ ସୌଭାଗ୍ୟ ଆପଣ ପାଇଲେ? ସେଟା ମୋତେ ବହୁତ ଖୁସି ଲାଗିଲା, ମୋତେ ପ୍ରଥମେ ଯେତେବେଳେ କହିଲେ ରାମ ମନ୍ଦିର କାମ କରିବା ପାଇଁ ମୁଁ ଶୁଣି ବହୁତ ଖୁସି ଲାଗିଲା ଏବଂ ମୁଁ ପ୍ରଥମେ ବାହାରିଥିଲି କାମ କରିବା ପାଇଁ। ତ ଶୁଣୁଥିଲେ ଆମେ ମଧ୍ୟ ଆପଣ ଯେଉଁମାନେ ସେଠି ନିୟୋଜିତ ଅଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ସେଠି ଯିଏ ମୂର୍ତ୍ତିର ଯିଏ ନିର୍ମାଣ କରିବା ପାଇଁ ଯିଏ ନିୟୋଜିତ ଥିଲେ ସେ ମୂର୍ତ୍ତି କାରିଗର ମଧ୍ୟ ଅଛନ୍ତି, ଆଲୋଚନା କରିବା କ'ଣ କହିବେ, ଯେଉଁ ଆପଣଙ୍କୁ ପରିବାର ପାଇଁ କିଛି ଆସନ୍ତି, ଘରକୁ ଆସନ୍ତି, ସେଠିକାର ଅନୁଭୂତି କେମିତି, ଯେଉଁ ମୂର୍ତ୍ତି ନିର୍ମାଣ କରୁଥିଲେ କେମିତି? ମୂର୍ତ୍ତି କାରୁକାର୍ଯ୍ୟ, ଆମେ ଓଡ଼ିଆ ପିଲା, କାରୁକାର୍ଯ୍ୟ କରିବାର ଆମର ମତଲବ ବହୁତ ଆମର ଅନୁଭବ ଅଛି, ଆମେ ଯାଇକି କାମ କରୁଛୁ ସେଠାରେ, ଆଉ ମୁଁ ଏବେ ଆସିଛି ଘରକୁ, ଆମର ମା ଦେହାନ୍ତ ହେଲା ପରେ ସୁଧିକ୍ରିୟା ପାଇଁ ଖୁସି ଅଛନ୍ତି, ବହୁତ ଖୁସି, ବହୁତ ଖୁସି, ଆନନ୍ଦ ମତଲବ ଆମେ ତ ସେମିତି କହିପାରିବୁନି କିନ୍ତୁ ବହୁତ ଖୁସି, ବିଶ୍ୱବିଖ୍ୟାତ ମନ୍ଦିର ରାମ ମନ୍ଦିର, ଆମେ ସେଠାରେ ଯାଇକି କାମ କରୁଛୁ, ସେଥିପାଇଁ ବହୁତ ଖୁସି, ଗର୍ବିତ। ତ ସାରା ପୃଥିବୀର ନଜର, ବିଶ୍ୱର ନଜର ରହିଛି ସେ ରାମ ମନ୍ଦିର ଉପରେ, କେବେ ପ୍ରତିଷ୍ଠା ହେବ, 22 ତାରିଖ ପ୍ରତିଷ୍ଠା ହେବ, ଆପଣଙ୍କ ସ୍ୱାମୀ ସେଠି କାମ କରୁଛନ୍ତି, କେତେ ଖୁସି ଅଛନ୍ତି ଯେ ପ୍ରଭୁଙ୍କ ଶ୍ରୀରାମଙ୍କ ମନ୍ଦିର ମୂର୍ତ୍ତି ତିଆରି କରୁଛନ୍ତି ନିଜ ହାତରେ? ବହୁତ ଖୁସି ଅଛି, ମୋ ସ୍ୱାମୀ, ଭାଇ ଅଛନ୍ତି, ପ୍ଲସ୍ ଦାଦାମାନେ ସବୁ କାମ କରୁଛନ୍ତି, ଆମ ଏଇ ବଳବଢ଼ିଆ ଗ୍ରାମର ପ୍ରାୟ ଅଧେକ ପିଲା ଯାଇକି ସେଠି କାମ କରୁଛନ୍ତି ରାମ ମନ୍ଦିର, ବହୁତ ଖୁସି ଲାଗୁଛି, ଆଉ ବହୁତ ବି ଗର୍ବ ଅନୁଭବ ହେଉଛି, ଗର୍ବ ବି କରୁଛେ, କାହିଁକି ନା ଆମ ବଳବଢ଼ିଆର ଯେଉଁ ଅଧିକାଂଶ ଲୋକ ଯାଇକି ସେଠି କାମ କରୁଛନ୍ତି ବହୁତ ଖୁସି ଲାଗୁଛି, ଆମ ବହୁତ ବି ଗର୍ବ ଅନୁଭବ କରୁଛୁ। ସୁଯୋଗ ମିଳିଲେ ଆପଣ ଆଶା କରୁଛନ୍ତି ଯିବେ? ହଁ, ଯିବୁ ଦେଖିବାକୁ, ଯିବୁ। ତ ଆପଣଙ୍କ ପୁଅ ମଧ୍ୟ ସେଠି କାମ କରୁଛି, କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି? ଆମ ପୁଅ କାମ କରୁଛନ୍ତି ସେଠି ଯାଇକି, କେତେ ଖୁସିରେ ଅଛନ୍ତି, ଆଉ ଫୋନ କରିକି କୁହନ୍ତି ମାମା ଖୁସିରେ ଆମେ ଅଛେ, କାମ କରୁଛେ, ଆଉ ଭଲରେ ରହିଛନ୍ତି, ଶାନ୍ତିରେ ରହିଛନ୍ତି, ଆମ ପିଲାମାନେ ସବୁ ରହିଛନ୍ତି, କାମ କରୁଛନ୍ତି, ଆଉ ଆମ ଖୁସି ଲାଗୁଛି, ଆମ ଏଣୁ ଯାଇ କେତେ ପିଲା ସବୁ କାମ କରୁଛନ୍ତି, ଏଇରକମ ସବୁ ରହିଛନ୍ତି ଆଉ।
ଆପଣଙ୍କ ପୁଅ ସେଠି କାମ କରୁଛନ୍ତି? ଠାକୁରଙ୍କର କାମ କରୁଛନ୍ତି, ଭଗବାନଙ୍କର କାମ କରୁଛନ୍ତି, ଆମର ଭାରି ଖୁସି। ଫୋନ୍ କରନ୍ତି, ଛୁଆମାନେ ଘର କଥା ପଚାରନ୍ତି, ବାପା ମା କ'ଣ କରୁଛ, ଖାଇଲଣି ନା, ଏମିତି ପଚାରନ୍ତି। ଛୁଆଙ୍କୁ ଦେଖନ୍ତି ଭିଡ଼ିଓ କଲ୍ କରିକି, ଆଉ ଏମିତି ଠାକୁରଙ୍କ କାମ କରୁଛନ୍ତି ଛୁଆ ଯାଇକି। ଆଉ ଦୁଇ ପୁଅ ମୋର, ଦୁଇ ଜଣ ସାରା ସେଇଠି ଅଛନ୍ତି। ଶୁଣୁଥିଲେ ତାଙ୍କ ଯେଉଁମାନେ କାମ କରୁଛନ୍ତି ନିର୍ମାଣ ମୂର୍ତ୍ତି କରୁଛନ୍ତି, ତାଙ୍କ ମାଆ ମାନେ କେମିତି କହୁଥିଲେ, ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି ଆପଣଙ୍କ ପୁଅ ସେଠି କାମ କରୁଛନ୍ତି ମୂର୍ତ୍ତି ତିଆରି କରି, କେମିତି କୋଚିରେ ଅଛନ୍ତି ଏବଂ କ'ଣ କ'ଣ ସବୁ ଫୋନ୍ କରି କୁହନ୍ତି ସବୁ? ମୁଁ ତ ପାରାଲିସ୍ ହେଇଯାଇଛି, ପଡ଼ିଛି, ତଥାପି ମୋର ବହୁତ ଖୁସି, ବହୁତ ଖୁସି। ମୋ ପରିବାର, ମୋ ଆଖପାଖ ଅଞ୍ଚଳରୁ ମଧ୍ୟ ପିଲାମାନେ ଯାଇଛନ୍ତି, ସେ ବି ବହୁତ ଖୁସି ଅଛନ୍ତି। କିଛି କହୁଛ ପ୍ରଭୁଙ୍କ ମୂର୍ତ୍ତି ତିଆରି କରୁଛନ୍ତି ଆପଣଙ୍କ ପୁଅ, ଦୁଇ ଦୁଇ ପୁଅ ସୁଯୋଗ ସନ୍ତାନ ଯେ କି ମୂର୍ତ୍ତି ଗଢ଼ିବାରେ ନିୟୋଜିତ ଅଛନ୍ତି, କ'ଣ କହିବେ ସେମାନଙ୍କୁ? ମୂର୍ତ୍ତି କରିବାର ସୁଯୋଗ ଅଛି, ପଚାରିଲ ସେ କହିବାରେ ମୋତେ ଅଛି। ପ୍ରଭୁଙ୍କ ମୂର୍ତ୍ତି ମୁଁ କରିଚାଲିଛି, କରିବି, କରୁଛି। ଆଉ ମୋର ଏଇଟା ଶୁଣୁଥିଲେ ତାଙ୍କ ଯେଉଁ ପରିବାର ଲୋକମାନେ, ତାଙ୍କ ସ୍ତ୍ରୀ ଏବଂ ମା ଏବଂ ବାପା, ଏବଂ ଏଠିକା ଯେଉଁମାନେ ଅଛନ୍ତି ମୂର୍ତ୍ତି ଗଢ଼ିବାରେ ଏବଂ ଫେରିଛନ୍ତି ଗାଁକୁ ଆସୁଛନ୍ତି, କେମିତି ପ୍ରତିକ୍ରିୟା ରଖୁଥିଲେ? ତେବେ 22 ତାରିଖରେ ଯେଉଁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, ସାରା ବିଶ୍ୱ ନଜର ରହିଛି, ତେବେ ସୁନା ଅକ୍ଷର ଯେଉଁ ଲିପିବଦ୍ଧ ହୋଇ ରହିବ, ତ ନୀଳଗିରିର ସ୍ଥାନ ନିଶ୍ଚିତ ସେଠି ରହିବ। ନୀଳଗିରି ପ୍ରେରଣା ବେହେରା, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।